ରାସ୍ତାରେ ସବୁଦିନ ଲୋକମାନେ ଏଇ ରାସ୍ତାରେ ଯାଉଛନ୍ତି, କିନ୍ତୁ ସେ ରାସ୍ତାର ସମସ୍ତଙ୍କ ଲକ୍ଷ୍ୟ ପଡ଼ୁଥିଲେ ମଧ୍ୟ କେହି ଯେମିତି ନ ଜାଣିଲା ଭଳି ପଡ଼ୁଛନ୍ତି, କାରଣ ବ୍ୟସ୍ତବହୁଳ ଜୀବନ। ସେଥିପାଇଁ ଆଜି ମୁଁ ଏବଂ ମୋ ପିଲାମାନେ ମିଶି ଦେଖନ୍ତୁ କିପରି ବର୍ତ୍ତମାନ ପ୍ରଥମେ ରାସ୍ତାକୁ ସଫା କଲୁ, ତାପରେ ଚଗୁଲୁ ପାଣି ପକାଉଛି ଏବଂ ମୁଁ ମଧ୍ୟ ତାକୁ କହୁଛି ହାତରେ ଟିକେ ପାଣି ଦେ। ଏମିତି ପାଣି ପକାଇଲା ପରେ ସେ ବାଲି ସିମେଣ୍ଟ ଆଉ କିଛି ଗୋଡ଼ି ନେଇ ଆମେ ଗୋଳା ଗୋଳି ସିମେଣ୍ଟ ମୁଁ ପକାଇଲି। ପକାଇଲା ପରେ ଯେହେତୁ ସିମେଣ୍ଟ ଭାଗ ଟିକେ କମ୍ ଥିଲା ପକାଇଲା ପରେ ଆଜି ମୁଁ ତାଙ୍କୁ ଡାକୁଛି ଚଗୁଲୁ ଆସେ। ବର୍ତ୍ତମାନ ଚଗୁଲୁ ମଧ୍ୟ ମୋ ପାଖରେ ଅଛି। ପାଣି ଏମିତି ପକାଇଲା ପରେ କିଛି ସମୟ ପରେ ପିଲାମାନେ ତାକୁ ନେଇକି ସେଠି ଗୋଡ଼ି ଆଉ ବାଲିର ମିଶ୍ରଣ ଯେଉଁ କରୁଥିଲୁ ତାକୁ ପକାଇବାର କାରଣ ହେଉଛି ସବୁଦିନ ଏଇ ବାଟେ ଯେଉଁ ଗାଡ଼ି ଯାଉଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଉ ସବୁ ପିଲାମାନଙ୍କୁ ଧନ୍ୟବାଦ ଯେଉଁମାନେ ମୋ ସାଙ୍ଗରେ ଆଜି ଏତେ ପରିଶ୍ରମ କରି କିଛି ମୂଲ୍ୟବାନ ସମୟ ଦେଇଛନ୍ତି ଏବଂ ସମୟ ଦେଲା ପରେ ସେ ରାସ୍ତାକୁ ରିପେୟାରିଂ କରିବା ପାଇଁ ଆମେ କିଛି ଦିନ ପୂର୍ବରୁ ମନସ୍ଥ କଲୁ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାଟି ବର୍ତ୍ତମାନ ଗୋଳା ହେଇଯାଇଛି। ଏମିତି ଚାଲିଛି ଆମର ଆଜିର ରାସ୍ତାର ମରାମତି କାମ। କିଛି ସମୟ ପରେ ମଧ୍ୟ ଏଇ ମସଲା ଯେଉଁ ଗୋଳା ହେଇଥିବା ମସଲାକୁ ନେଇକି ଆମେ ସେଇ ଯେଉଁ ହେଇଥିବା ଯେଉଁ ରାସ୍ତା ଖରାପ ହେଇଥିବା ରାସ୍ତାରେ ମଧ୍ୟ ପକାଇବୁ। ଚଗୁଲ ଏମିତି ମସଲାକୁ ଗୋଳଉଛି, ଯେହେତୁ ମୁଁ ଥକି ପଡ଼ିଥିଲି କିଛି ସମୟ ମସଲା ଗୋଳେଇଲା ପରେ। କିଛି ସମୟ ପରେ ଆମେ ମସଲା ମଧ୍ୟ ଗୋଳେଇବୁ। ଏମିତି ମସଲା ଗୋଳେଇ ସାରିଲା ପରେ ସେଠି ମଧ୍ୟ ମସଲା ପଡ଼ିବ। ଏମିତି କିଛି ସମୟ ପରେ ଦେଖନ୍ତୁ ଏମିତି ପାଣି ପକାଇଲା ପରେ ବର୍ତ୍ତମାନ ମସଲା ପକାଇବା କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ ସାରା ଖରା ହେଉଛି, ଏଇ ମସଲା ମୁଁ ପକାଉଛି। ଦେଖନ୍ତୁ କିପରି ଭାବରେ ମସଲା, ଯେହେତୁ ଏ ମିସ୍ତ୍ରୀଙ୍କ କାମ ଏମିତି, ଆମେ ଏ କାମ ଶିଖିନୁ, କିନ୍ତୁ ଯାହା ବି ହେଉ ଆମେ ମରାମତି କାମକୁ ଆଗକୁ ନେଉଛୁ। ଏହା ଭିତରେ ଚଗୁଲୁ, ଶୁଭମ ଏବଂ ଚଗୁଲୁର ଭାଇ ଆଉ କାର୍ତ୍ତିକ ଏବଂ ଅନ୍ୟ ଜଣେ ପିଲା ମଧ୍ୟ ଆମକୁ ସହଯୋଗ କରିଥିଲେ ଏବଂ ସେ ପାଖ ପଡ଼ୋଶୀ ପାଖରୁ ମଧ୍ୟ ବାଲ୍ଟି ଏବଂ ପାଣି ଆଣିଥିଲୁ। ଦେଖନ୍ତୁ ଏମିତି ପାଣି ପଡ଼ୁଛି। ଏଇ ରାସ୍ତା ମରାମତି କାମ ଆରମ୍ଭ ହେଲା, ଏ ମସଲା ମଧ୍ୟ ହିଁ ପଡ଼ୁଛି। ଏ ପିଲାଟି ମସଲା ଦେଲା ମୋତେ। ଯେହେତୁ ଆମେ ଭଲ ସେ କାମ ଜାଣିନୁ, ଯାହା ବି ହେଉ ପ୍ରସ୍ତୁତି କାମ ଚାଲିଛି ଏବଂ ନିହାତି ରୂପରେ ବର୍ତ୍ତମାନ ସେ ଯେଉଁ ଗୋଳା ହେଇଥିବା ମାଲକୁ ଆମେ ପକାଇଲା ପରେ ଆମେ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ମରାମତି କରି ଆସିଲୁ ଏବଂ ଏମିତି ଭାବରେ ଚାଲିଛି। ସମ୍ପୂର୍ଣ୍ଣ ଯେହେତୁ ରାସ୍ତା କାମ କରିପାରିବୁନି, କାରଣ ଗାଡ଼ି ସବୁବେଳେ ସେଠି ଯିବା ଆସିବା କରିବ, ଗାଡ଼ିକୁ ବି ବନ୍ଦ କରିପାରିବୁନି। ତେଣୁକରି ଗାଡ଼ି ଯିବା ପାଇଁ କିଛି ରାସ୍ତା ରଖି ଆମେ ରାସ୍ତା କାମ ଆରମ୍ଭ କଲୁ। ଏମିତି ଚାଲିଥିଲା ଆଜିର କାର୍ଯ୍ୟକ୍ରମ। ଏମିତି ଦେଖନ୍ତୁ ଗାଡ଼ି ମଧ୍ୟ ଯାଉଛି ଏବଂ ଆମେ ମଧ୍ୟ ଆମ କାମ କରୁଛୁ ଏବଂ ବହୁତ ଗାଡ଼ି ବି ଏଇପଟେ ଯିବା ଆସିବା କରୁଛି। ଶୁଭମ ବର୍ତ୍ତମାନ କହୁଛି ସାର୍ ଏପଟେ ଅଳ୍ପ ପକାନ୍ତୁ, କାରଣ ଏପଟେ ଗାଡ଼ି ଯିବ। କିଛି ସମୟ ପରେ ଏମିତି ଚାଲିଛି ଆମର ରାସ୍ତା କାମ। ଏମିତି ଚାଲିଛି ରାସ୍ତା କାମ। କିଛି ସମୟ ପରେ ଯେହେତୁ ଆମର ରାସ୍ତା କାମ ସରିବ ଆସିଲାଣି, କିଛି ସମୟ ପରେ ଚଗୁଲୁ ଏବଂ ଶୁଭମ ଏବଂ ଚଗୁଲୁର ଭାଇ ଏବଂ କାର୍ତ୍ତିକ ମିଶି ରାସ୍ତା ଗାଡ଼ି ଯେଉଁ ଆସୁଥିଲା ତାକୁ ପାର କରିବା ପାଇଁ ଗୋଟେ ସାଇଡ଼ରେ ତାକୁ କିଛି ଗଛର ଡାଳ ଭାଙ୍ଗି ସେପଟେ ସାଇଡ଼ରେ ପକାଇଲୁ, ଯେହେତୁ ରାସ୍ତାରେ ଗାଡ଼ି ଯିବା ଆସିବା କରିବ। ତେଣୁକରି ଏଠି ଗୋଟେ କଥା ସମସ୍ତଙ୍କୁ କହି ରଖିବୁ, ଯେହେତୁ ଏତେ କଷ୍ଟ କରି ପିଲାମାନେ ଏବଂ ମୁଁ ରାସ୍ତାଟି ବନେଇଲୁ, ଆଜି ଯେଉଁ ଭାଇମାନେ ସେଇପଟେ ଯିବେ ଦୟାକରି ଟିକେ ସାଇଡ଼୍ ହେଇକି ଯିବେ ଏବଂ ପ୍ରଥମ ଥର ଯେଉଁ ମସଲା ଗୋଳା ହେଇଥିଲା ଟିକେ ସର୍ଟ ପଡ଼ିଲା, ପୁଣି ଥରେ ମସଲା ଏବଂ ବାଲି ଗୋଡ଼ି ମିଶାଇ ପୁଣି ଥରେ ଆଉ ଥରେ ଗୋଳା ହେଲା। କାରଣ ଯେହେତୁ ଆମେ ଜାଣିନାହୁଁ କେତେ ମସଲା ଏଠି ଲାଗିବ, ତେଣୁ ଦୁଇଥର ମସଲା ମଧ୍ୟ ଗୋଳେଇଲୁ ଏବଂ ବର୍ତ୍ତମାନ ଚଗୁଲ ଦେଖନ୍ତୁ କିପରି ପାଣି ପକାଉଛି, ତାପରେ ମସଲା ଆମର ଗୋଳା ହେବ, ପୁଣି ରାସ୍ତାରେ ପଡ଼ିବ। ଏମିତି ଶୁଭ ମଧ୍ୟ ଦେଖନ୍ତୁ ସେ ଗୋଟେ ଖାଲରୁ ଯାଇକି କେତେ କଷ୍ଟରେ ପାଣି ଆଣୁଛି। କହିବା କଥା, ଆମେ ଛୋଟବେଳେ ବହିରେ ପଢ଼ିଥିଲେ ଛୋଟ ମୋର ଗାଁଟି ପୋଥି ପଡ଼ୁଚା ନାଁଟି, ସେମିତି ଗାଁର ବିକାଶ କେବଳ ସରକାର କରିବେ ତାହା ନୁହେଁ, ଗାଁର କାମ ମଧ୍ୟ ଆମେ ମଧ୍ୟ କରିପାରିବା। କାରଣ ଆମମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି, କିଛି ଦାୟିତ୍ୱ ଅଛି, ଯେଉଁ ଦାୟିତ୍ୱ ସମସ୍ତେ କରିବା ଦରକାର। ଏହା କାହାକୁ ଦେଖାଇବା ପାଇଁ ବା ସମାଜକୁ ଏକ ସୁବାର୍ତ୍ତା ଦେବା ପାଇଁ ଆମେ ଏଇ ଭିଡ଼ିଓ